ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜଣାଜଣା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କଥାବସ୍ତୁଟି ହେଉଛି ଭଗବାନ ଶିବଙ୍କୁ କାହିଁକି ଘୃଣା କରନ୍ତି ରାଜା ଦକ୍ଷ। ଜାଣନ୍ତୁ ଏହା ପଛର ତିନୋଟି କାରଣ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହର ହର ମହାଦେବ। ଶାସ୍ତ୍ରରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହ ଜଡ଼ିତ ଅନେକ କାହାଣୀ ପ୍ରଚଳିତ। ଭଗବାନ ଶିବଙ୍କ ଶ୍ୱଶୁର ଏବଂ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ କେବେ ପସନ୍ଦ କରନ୍ତି ନାହିଁ। ଏହାର କାରଣ କଣ, ଆସନ୍ତୁ ଜାଣିବା। କିଏ ରାଜା ଦକ୍ଷ ପ୍ରଜାପତି ଥିଲେ? ରାଜା ଦକ୍ଷ ପ୍ରଜାପତି ଜଣେ ମହାନ ରାଜା ଥିଲେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ବ୍ରହ୍ମା ମାନସ ପୁତ୍ର ଭାବେ ରାଜା ଦକ୍ଷଙ୍କୁ ଜନ୍ମ ଦେଇଥିଲେ। ଦକ୍ଷ ପ୍ରଜାପତିଙ୍କ ବିବାହ ପ୍ରସୂତିଙ୍କ ସହ ହୋଇଥିଲା। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ରାଜା ଦକ୍ଷଙ୍କର 16 ଜଣ ଝିଅ ଥିଲେ। ସାନ ଝିଅର ନାମ ସତୀ ଥିଲା। ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ସତୀ କଠୋର ତପସ୍ୟା କରୁଥିଲେ। ରାଜା ଦକ୍ଷ ଏହାକୁ ପସନ୍ଦ କରୁନଥିଲେ। ଭୋଳାନାଥଙ୍କୁ କାହିଁକି ଘୃଣା କରୁଥିଲେ ଦକ୍ଷ? ଯିଏ ତାଙ୍କ ରାଜ୍ୟରେ ଭଗବାନ ଶିବଙ୍କ ନାମ ନେଉଥିଲା, ରାଜା ଦକ୍ଷ କ୍ରୋଧିତ ହେଉଥିଲେ। ପୌରାଣିକ କଥା ଅନୁଯାୟୀ ରାଜା ଦକ୍ଷ ଏବଂ ଭଗବାନ ଶିବଙ୍କ ମଧ୍ୟରେ ତିକ୍ତତାର ତିନୋଟି କାରଣ ଅଛି। କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା। ବ୍ରହ୍ମାଙ୍କର ତିନି ମୁଣ୍ଡ ସର୍ବଦା ବେଦ ପାଠ କରୁଥିଲା, କିନ୍ତୁ ଆଉ ଦୁଇ ମୁଣ୍ଡ ବେଦକୁ ଭଲ କିମ୍ବା ଖରାପ କହୁଥିଲା। ଭଗବାନ ଶିବ ଏହାକୁ ନେଇ ସର୍ବଦା କ୍ରୋଧିତ ହେଉଥିଲେ। ଦିନେ ଏଥିରେ କ୍ରୋଧିତ ହୋଇ ସେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟି ଦେଇଥିଲେ। ପିତା ବ୍ରହ୍ମାଙ୍କ ମୁଣ୍ଡ କାଟିବା କାରଣରୁ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କ ଉପରେ ସବୁବେଳେ କ୍ରୋଧ କରୁଥିଲେ। ଶିବଙ୍କୁ ସତୀଙ୍କ ଯୋଗ୍ୟ ଭାବୁନଥିଲେ ଦକ୍ଷ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ମାତା ପାର୍ବତୀ ରାଜା ଦକ୍ଷଙ୍କ ଘରେ ସତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସତୀ ରୂପରେ ମାତା ପାର୍ବତୀ କେବଳ ଭଗବାନ ଶିବଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ସତୀଙ୍କ ପିତା ଅନୁଭବ କରିଥିଲେ ଯେ ଭଗବାନ ଶିବ ସତୀଙ୍କ ପାଇଁ ଯୋଗ୍ୟ ନୁହନ୍ତି। ଏହି କାରଣରୁ ଯେତେବେଳେ ସେ ତାଙ୍କ ରାଜ୍ୟରେ ସତୀଙ୍କ ବିବାହ ପାଇଁ ସ୍ୱୟଂବର ଆୟୋଜନ କରିଥିଲେ, ସେତେବେଳେ ସେ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। କିନ୍ତୁ ସତୀ କିନ୍ତୁ ତାଙ୍କ ମନରେ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିନେଇଥିଲେ ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରୁଥିଲେ। ସତୀ ଭଗବାନ ଶିବଙ୍କ ନାମ ନେଇ ସ୍ୱୟଂବରରେ ପୃଥିବୀ ଉପରେ ଫୁଲମାଳ ପକାଇ ଦେଇଥିଲେ। ତାପରେ ସ୍ୱୟଂ ଶିବ ସେଠାରେ ପ୍ରକଟ ହୋଇ ସତୀଙ୍କ ଫିଙ୍ଗିଥିବା ଫୁଲମାଳ ଧାରଣ କରିନେଇଥିଲେ। ଏହାପରେ ଶିବ ସତୀଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କରି ସେଠାରୁ ଚାଲିଗଲେ। ସତୀ ତାଙ୍କ ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରିଥିବାରୁ ରାଜା ଦକ୍ଷ ତାଙ୍କୁ ପସନ୍ଦ କରୁନଥିଲେ। ରାଜା ଦକ୍ଷଙ୍କ ଉପସ୍ଥିତିରେ ଶିବ ଠିଆ ହୋଇନଥିଲେ। ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ ଥରେ ଏକ ଯଜ୍ଞ ଆୟୋଜିତ ହୋଇଥିଲା। ଏଠାକୁ ସମସ୍ତ ଦେବାଦେବୀ ଆସିଥିଲେ। ଯେତେବେଳେ ରାଜା ପ୍ରଜାପତି ଏହି ଯଜ୍ଞରେ ପହଞ୍ଚିଲେ, ସେତେବେଳେ ସମସ୍ତ ଦେବତା ଏବଂ ଅନ୍ୟ ରାଜାମାନେ ଠିଆ ହୋଇ ରାଜା ଦକ୍ଷଙ୍କୁ ସ୍ୱାଗତ କଲେ। କିନ୍ତୁ ଭଗବାନ ଶିବ ବ୍ରହ୍ମାଙ୍କ ସହ ବସି ରହିଲେ। ଏହା ଦେଖି ରାଜା ଦକ୍ଷ ଏହାକୁ ଅପମାନ ଭାବରେ ଗ୍ରହଣ କଲେ ଏବଂ ଶିବଙ୍କ ପ୍ରତି ଅନେକ ଅପମାନଜନକ ଶବ୍ଦ ବ୍ୟବହାର କଲେ। ଏହି କାରଣରୁ ଶିବ ଏବଂ ରାଜା ଦକ୍ଷଙ୍କ ମଧ୍ୟରେ ପଡ଼େନି ବୋଲି କୁହାଯାଇଥାଏ।